ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀବାହିନୀ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଶ୍ୟାମ ସୁନ୍ଦରପୁର ପଞ୍ଚାୟତ ପକ୍ଷରୁ ବାହନକ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀବାହିନୀମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟ ନେଇ ସରପଞ୍ଚ ପୁରସ୍ତମ ସେଟିଙ୍କ ନେତୃତ୍ୱରେ ପଞ୍ଚାୟତ ଅଫିସ କାର୍ଯ୍ୟାଳୟଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା ଏବଂ ଶ୍ରୀ ସେଠୀ ନିଜ ବକ୍ତବ୍ୟ ମାଧ୍ୟମରେ କିପରି ଏମିତି ମହାଦୁର୍ଘଟଣାରୁ ବାଲେଶ୍ୱରବାସୀ ନିଜ ଜୀବନକୁ ବାଜି ଲଗାଇ ସେହି ଅନ୍ଧାର କିଟିକିଟି ରାତିରେ ସର୍ବସାଧାରଣ ଲୋକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଚ୍ଚ ପଦପଦବୀ ଗଣ ଉଦ୍ଧାର କାର୍ଯ୍ୟରେ ଦୀର୍ଘ ଦୁଇ ଦିନ ନିୟୋଜିତ ରହି କାର୍ଯ୍ୟକୁ ସମ୍ପନ୍ନ କରିଥିଲେ। ତେଣୁ ବାଲେଶ୍ୱରବାସୀଙ୍କର ଏହିପରି ଦୁଃସାହସ କାର୍ଯ୍ୟକଳାପ ପାଇଁ ବିଶ୍ୱବାସୀ ପ୍ରଶଂସା କରିଥିଲେ ବୋଲି କହିଥିଲେ। ଉକ୍ତ ବୈଠକରେ ସମିତି ସଭ୍ୟ ଭୋଳାନାଥ ମାଝି, ମନୋରଞ୍ଜନ ଦାସ, କପିଳ ସାମଲଙ୍କ ସହ ପ୍ରତି ୱାର୍ଡର ୱାର୍ଡ ମେମ୍ବର ଓ ବହୁ ବୁଦ୍ଧିଜୀବୀ ମହିଳା ଗୋଷ୍ଠୀ ଉପସ୍ଥିତ ରହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।